डियर फ्रेंड्स, आमर बीटेक बीआर बी प्लान इंटीग्रेटेड एमएससी रो जो फास्ट राउंड सीट अलॉटमेंट आसी, जो माने प्रथम राउंड रे कॉलेज पाई से माने यही पांचटा स्टेप तांकर कंप्लीटेड देखोस तो माने सबा शेष रे से माने सीट एक्सेप्टेंस फीस देइसंती तो जदि कंप्लीट करी सारिसंती एवं वर्तमान सुधा सीट कन्फर्मेशन लेटर कि सीट कैंसलेशन लेटर कि सीट रिजेक्शन लेटर किसी भी आसी कमेंट रे पिलामानकर बहुत प्रश्न सार केबे आसीबो कब आओगे कब आओगे देर नहीं हो ना जाए कहीं देर ना हो जाए। एक गुरुत्वपूर्ण वीडियो रे मु पुनि थरे आपन मानक सहित मनोज सेनापति मो चैनल को शेयर सब्सक्राइब करिया पई मोर विशेष अनुरोध। पिलामाने आमर जो वेरिफिकेशन स्टेटस देखिया पई मेसेज आसला पर बेले बेले मेसेज आसुनी आपण माने वेरिफिकेशन पे डॉक्यूमेंट अपलोड कर फीस दे सारी से पांचटा स्टेप जदि राइट देखा तेब आपण माने मझेरे मझेरे गोटे निर्दिष्ट इंटरवल रे व्यू डाउनलोड लेटर क्लिक करेंगे। मुझे भिडर शेष पर्यायर कहबी आपण मानक तारीख सुधा आसीज आपण माने आदम व्यस्त हबार ना पे निश्चिंत ही आसब एणुक तारीख सुधा निश्चिंत आसीज मुदेवी कारण आपण मानक केतबेले आसीब केतबेले कैंसलेशन लेटर आसीब रिजेक्शन लेटर भी आसीपे कन्फर्मेशन लेटर केते तारीख सुधा आमर आसीब ही आसीब से डेट लाइन मुझे कहबी किंतु आपण माने मझेरे मझेरे ये व्यू डाउनलोड लेटर को क्लिक करी आपण टिके चेक करथिबे आमर जो लेटर सब आसीथिला ता धरे आउ किछि नुवा लेटर आड हो जाइछि कि एई व्यू डाउनलोड लेटर को क्लिक कला परे आमर कैंडिडेट प्रोफाइल लेटर जेनेट्रे अलॉटमेंट लेटर जोटा आम फास्ट राउंड रे कॉलेज पाई बोली यहाँ कन्फर्मेशन लेटर नुह पिले यहाँ अलॉटमेंट पाई बोली कन्फर्मेशन लेटर आफ्टर डॉक्यूमेंट वेरिफिकेशन फीस पेमेंट पर ही आसीबो तापरे जो सिस्टम लॉक लेटर यहाँ नुह यही गोटिक सीट कन्फर्मेशन लेटर ये सीट जेनेटेड सीट कन्फर्मेशन लेटर आसीपे नचे रिजेक्शन लेटर आसीपे नचे कैंसलेशन लेटर आसपे रिजेक्शन कैंसलेशन कन्फर्म आंक भितर पार्थक्य कौन पे जदि आम सब डॉक्यूमेंट ठीक देचे एवं आमर किसी वेरिफिकेशन रे किसी बावला हलानी बा आमर सब जो रिजर्वेशन क्लेम करचे बा जो सर्टिफिकेट आमर काउंसलिंग समय रे जो मार्क करिका आम इनपुट आकार जो एंट्री करते सब करेक्ट अच्छी तेब आमर आसीबो कन्फर्मेशन लेटर जमी मुझे जो पिलार अप्लाई करी तार आर लाइव वीडियो मुझे आपण मैंने देखिले कन्फर्मेशन लेटरटा को भल भागे बुझीपारे गोटे लाइव वीडियो पूरा मुझे रिमार्क कौन कौन आमर भूल भटका था भल भाव बुझे जो पिलाकर रिजर्वेशन क्लेम करेंगे मैक्सिमम पिला ईडब्ल्यूएस लिखिदेसि किंतु ईडब्ल्यूएस सर्टिफिकेट पाखे ना मैक्सिमम पिला आमर रेसीडेन्स सर्टिफिकेट भी रखी ना टील ना कलेक्शन करना एणुक से कौन हम ना आम जब ईडब्ल्यूएस आम क्लेम करे आम फिजिकाल हैंडिकैप क्लेम करे कि आम जेकोसी रिजर्वेशन क्लेम करे किंतु आमर सर्टिफिकेट आम पाखे ना आम हूँ रसीदी अपलोड करे तार रिसीप्टा से माने ग्रहण कर पारना ग्रहण करूना किंतु से केस्रे आमर आसीबो सीट कैंसलेशन लेटर ता माने सीट कैंसलेशन लेटर माने नुहे जे आमे ओजे काउंसलिंग रु बाहरी गले ता माने विदाउट रिजर्वेशन रे आमको से जो रिजर्वेशन क्लेम करले से हिसाब रे जो कॉलेज मिलीतिला सेटा आमर कैंसल हो गला सीट टा कैंसल हो गला सेकंड राउंड रे आमे जो डाटा देचे आमर रैंक अनुसार जो कॉलेज पाया कथा आमे से कॉलेज पाइबा ता माने आमर जो प्रथम राउंड रे जो आम फ्लोट ऑप्शन देते जो माने फ्लोट ऑप्शन देते कि फ्रीज ऑप्शन जहाँ भी दि यदि कैंसलेशन है माने सेकेंड राउंड रे आम रैंक मुताबक विदाउट रिजर्वेशन आम रैंक मुताबक आम जो कॉलेज को एलिजिबल हबा से ही कॉलेज थाई आमर आसीबो ता माने आम काउंसलिंग प्रोसेस रु बाहरी आसलेनी आम जो सीटा पाई अकॉर्डिंग टू आवर रजिस्ट्रेशन डाटा ता एग्नेस्ट रे आमे जेहेतु सर्टिफिकेट सबमिट करियार विफल हेले बा जोटा रिक्वायर्ड सर्टिफिकेट जहाँ डेट एत तारीख पर इश्यू होइथिबो जेहेतु आमे विफल हेले एणुक आमे रिजर्वेशन बा जो क्लेम करथिले सेथुरु आमको
ବାହାର କରିଦିଆଗଲା ରିଜର୍ଭେସନରୁ, ଏଣୁକରି ଆମର ରାଙ୍କ ଅନୁସାରେ ଆମେ ଯେଉଁ ସିଟ୍ ପାଇବା କଥା ସେ ସିଟ୍ ସେକେଣ୍ଡ ରାଉଣ୍ଡରେ ଆସିବ। ସେଠି ଫ୍ରିଜ୍ର କିଛି ମୂଲ୍ୟ ରହିଲାନି କି ଆମର ଫ୍ଲୋର୍ ଯେଉଁ କରିଥିଲେ ତା'ର ମୂଲ୍ୟ କିଛି ରହିଲାନି, କାରଣ ସେକେଣ୍ଡ ରାଉଣ୍ଡରେ ହୁଏତ ଆମେ ଯେଉଁ କଲେଜ ପାଇଥିବା ତା ତଳେ ଲୋୟର ଲେବୁଲରେ, ନଚେତ ଆମ ରାଙ୍କ ଭଲ ଥିଲେ ତା ଅପର ଲେବୁଲରେ ଆମେ ପାଇବା। କିନ୍ତୁ ଆମେ କାଉନ୍ସିଲିଂ ପ୍ରୋସେସ୍ରେ ଅଛେ, ଆମକୁ କେହି ବାହାର କରିଦେଇ ନାହାନ୍ତି। ସିଟ୍ ରିଜେକ୍ସନ୍ ଯଦି ଆସିବ, ରିଜେକ୍ସନ୍ ମିନ୍ସ ସେଇଟା ଟିକିଏ ବେଶୀ ଡେଞ୍ଜର ଧନ୍ଦା। ରିଜେକ୍ସନ୍ ହେଲା ମାନେ ଆମର ନାଁ, ଆମର ମାର୍କ, ଆମ ସାର୍ଟିଫିକେଟ୍ ତା ଭିତରେ କିଛି ତାଳମେଳ ନାହିଁ, ବା ସବୁ ଭୁଲ ଭଟକା, ସାଂଘାତିକ ଭୁଲ ଆମେ କରିଛେ, ସାଂଘାତିକ ଭୁଲ କରିଛେ, ଯେଉଁଥିପାଇଁ ବେଳେବେଳେ ଅତି ରେୟାର୍ କେସ୍ରେ ସିଟ୍ ରିଜେକ୍ସନ୍ ହୁଏ। ତା ମାନେ ଆମେ ଆଉ ଫର୍ଦର ରାଉଣ୍ଡକୁ ଯାଇପାରିବାନି। ଗୋଟେ ପିଲା ଯଦି ତା'ର ମାର୍କ ପ୍ଲସ୍ ଟୁରେ ଫେଲ୍ ହେଇକି ରେଜିଷ୍ଟ୍ରେସନ୍ କରିଛି ଜେଇ ମେନ୍ରେ, ସାର୍ଟିଫିକେଟ୍ ଦେବାରେ ବିଫଳ ହେଉଛି, ବା ସାର୍ଟିଫିକେଟ୍ ଅପଲୋଡ଼୍ କଲାବେଳକୁ ସେ ଫେଲ୍ ସାର୍ଟିଫିକେଟ୍ ଦେଉଛି, ତା ମାନେ ଆଉ କ'ଣ ସେ ଫର୍ଦର ରାଉଣ୍ଡକୁ ଯିବ କ'ଣ? ଏଣୁକରି ସେଠି ରିଜେକ୍ସନ୍ ଆସିବ, ମାନେ ପ୍ରାୟ ରିଜେକ୍ସନ୍ଟା ହେଉଛି। ହେଲେ ନେକ୍ସଟ ରାଉଣ୍ଡକୁ ଆମେ ଆଉ ଯାଇପାରିବାନି, ଆମର ଟୋଟାଲି ଆମର ଆପ୍ଲିକେସନ୍ ଆମର ପୁରା ରିଜେକ୍ଟ କରିଦିଆଗଲା। କ୍ୟାନସେଲେସନ୍ ମାନେ ଆମେ ଫର୍ଦର ରାଉଣ୍ଡକୁ ଯାଇପାରିବା, କିନ୍ତୁ ଯେଉଁ ସିଟ୍ ପାଇଥିଲେ ଆମେ ଯେହେତୁ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେନି, ଆମେ ସେ ସିଟ୍ଟା ଆମର କ୍ୟାନସେଲ୍ କରିଦିଆଗଲା। ଆମ ରାଙ୍କ ଅନୁସାରେ ନେକ୍ସଟ ରାଉଣ୍ଡରେ ଆମ ରାଙ୍କ ଅନୁସାରେ ଆମେ ଯେଉଁ ସିଟ୍ ଡିଜର୍ଭ କରୁଥିବା ସେଇ ସିଟ୍ ମିଳିବ। ବର୍ତ୍ତମାନ ପିଲାମାନେ ଆମେ ଆଲୋଚନା କରିବା କେତେ ତାରିଖ ସୁଦ୍ଧା, ଆମେ ବ୍ୟସ୍ତ ହେବାର କିଛି ନାହିଁ, କେତେ ତାରିଖ ସୁଦ୍ଧା ଆମେ ଆମର ଏଇ କନଫର୍ମେସନ୍ ଲେଟର୍ ହଉ କି ରିଜେକ୍ସନ୍ ଲେଟର୍ ହଉ କି କ୍ୟାନସେଲେସନ୍ ଲେଟର୍ ହଉ, ହ୍ୱିଚ୍ ଡେଟ୍ କେତେ ତାରିଖ ସୁଦ୍ଧା ଆମେ ପାଇପାରିବା, ଆମେ ତାକୁ ବର୍ତ୍ତମାନ ଆମେ ତା ଉପରେ ଆଲୋଚନା କରିବା। ଏବଂ ମୋର ଲାଇଭ୍ ଭିଡ଼ିଓରେ ଯେଉଁ ସିଟ୍ କନଫର୍ମେସନ୍ ଲେଟର୍ ଲାଇଭ୍ ଭିଡ଼ିଓରେ ମୁଁ ପୁରା ଦେଖେଇଛି ତା'ର ଅର୍ଥ କ'ଣ, ଆପଣମାନେ ତାକୁ ଦେଖିଲେ ଆପଣମାନେ ୟୁ ମଷ୍ଟ ବେଟର୍ ଅଣ୍ଡରଷ୍ଟାଣ୍ଡ ୟୋର୍ କନଫର୍ମେସନ୍ ଲେଟର୍। ତାକୁ ଟିକିଏ ଭଲ ଭାବରେ ଦେଖି ତୁମ କନଫର୍ମେସନ୍ ଲେଟର୍କୁ ଦେଖିଲେ ତୁମେ ଭଲ ଭାବରେ ବୁଝିପାରିବ ଆକ୍ଚୁଆଲି କ'ଣ ତୁମ ସେ କନଫର୍ମେସନ୍ ଲେଟର୍ରେ ଲେଖାହେଇଛି। ଡିଅର୍ ଫ୍ରେଣ୍ଡସ୍, ଆମର ଫାଷ୍ଟ ଆଲଟ୍ମେଣ୍ଟ 25 ତାରିଖରେ ଆସିଲା ପରେ ଆମର 25 ଜୁଲାଇରୁ 29 ଜୁଲାଇ ଆମର ରାତି 11:00, 29 ଜୁଲାଇ ରାତି 11:59 ଯାଏଁ ଆମର ଆମର ଅନଲାଇନ୍ ସାର୍ଟିଫିକେଟ୍ ଅପଲୋଡ଼, ସିଟ୍ ଆକ୍ସେପ୍ଟାନ୍ସ ଫିଜ୍ ବା ସବୁ ପ୍ରକ୍ରିୟା ଶେଷ କରିବାର ସମୟ କେତେ ତାରିଖ ଯାଏଁ ଅଛି? 29 ଜୁଲାଇ ରାତି 11:59 ଯାଏଁ ଅଛି। ତାପରେ ଯେଉଁ କ୍ୱାରି ସବୁ ଆସିବ ସେ କ୍ୱାରିର ରିପ୍ଲାଇ ଦେବାର ସମୟ କ'ଣ ଅଛି? 30 ଜୁଲାଇ 5:00, 30 ଜୁଲାଇ ଅପରାହ୍ନ 5:00 ଯାଏଁ ଅଛି। ଏଣୁକରି ବର୍ତ୍ତମାନ ସୁଦ୍ଧା ଆମର ସାର୍ଟିଫିକେଟ୍ ଅପଲୋଡ଼୍ ପ୍ରକ୍ରିୟା ବି ଶେଷ ହୋଇନି। ଗୋଟେ ପିଲା ମେସେଜ୍ ଲେଖିଥିଲା, ସାର୍ ଆଜି ଭେରିଫିକେସନ୍ର ଲାଷ୍ଟ ଡେଟ୍, ମୋର କାହିଁ ଏତେବେଳେ ଯାଏଁ କନଫର୍ମେସନ୍ ଲେଟର୍ ଆସିନି। ଭେରିଫିକେସନ୍ ଲାଷ୍ଟ ଡେଟ୍ ହେଉଛି ଆଜି ରାତି 11:59 ଆମର ଅପଲୋଡ଼୍ କରିବାର ଲାଷ୍ଟ ଡେଟ୍। ଆମେ ଅପଲୋଡ଼୍ କଲେ, ସାର୍ଟିଫିକେଟ୍ ଅପଲୋଡ଼୍ କଲେ ବା ସେ 5:00 ଷ୍ଟେପ୍ ନ ସାରିବା ଯାଏଁ ତାଙ୍କ ପାଖକୁ କୌଣସି ଇନଫର୍ମେସନ୍ ଯିବନି। ଏଣୁକରି ସେ ଆଜି 11:59 ଆମର ଯେଉଁ 29 ତାରିଖ ରାତି 11:59 ଆମେ ଯେଉଁ 5:00 ଷ୍ଟେପ୍ ସାରିବା, ଯେଉଁମାନେ କିଛି କରିନାହାନ୍ତି ସେମାନେ ଏବେ ଚାହିଁଲେ ବି ସବୁ କରିପାରିବେ। ଏଣୁକରି ଆଜି ରାତି 11:59 ଯାଏଁ ଅଛି, କିଏ କହିଲା ଆଜି ଶେଷ ତାରିଖ ସାର୍ଟିଫିକେଟ୍ ଭେରିଫିକେସନ୍ର? ଏଣୁକରି ପିଲାମାନେ ତୁମେ ଅଯଥା ଟେନସନ୍ କିଛି ନିଅନି, ଯଦି ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଠିକ୍ ଅପଲୋଡ଼୍ କରିଛ ତେବେ କନଫର୍ମ ହେବା ଥୟ। ମୁଁ ଯେଉଁ ପ୍ରୋସେସ୍ରେ କହିଥିଲି ସବୁ ଜିନିଷ ଲାଇଭ୍ ବି ଦେଖେଇଥିଲି, ତେବେ ତୁମର ବିଲକୁଲ କିଛି ଟେନସନ୍ ନେବାର ନାହିଁ, ସେ ତା'ର ସମୟ କ୍ରମେ ଆସି ପହଞ୍ଚିଯିବ। ତାପରେ କାଲି ଆମର ଅଛି 30 ତାରିଖ 5:00 ସୁଦ୍ଧା ଯଦି ତାଙ୍କର କିଛି ଯେଉଁ ଆପ୍ଲିକେସନ୍ରେ କ୍ୱାରି ଆସିବ ତାକୁ ରିପ୍ଲାଏ କରିବାର ସମୟ 30 ତାରିଖ 5:00 PM ସୁଦ୍ଧା ଅଛି। ତା ମାନେ 5:00 PM ପରେ ଯେଉଁ କ୍ୱାରି ଆସିଲା, ତା ମାନେ ତାଙ୍କର ତ ଫେର କନଫର୍ମ ହେଲା କି ରିଜେକ୍ଟ ହେଲା କି କ୍ୟାନସେଲ ହେଲା, ଫେର ଚିଠି ଆସିବ ନା ନାହିଁ? ଏଣୁକରି ଆପଣମାନେ ଧରି ନିଅନ୍ତୁ ପିଲାମାନେ, ଆମର 31 ଗଲା 2 ତାରିଖ, ମ୍ୟାକ୍ସିମମ୍ ସବୁ ପିଲା 2 ଅଗଷ୍ଟ ସୁଦ୍ଧା
ଆମେ ନିଶ୍ଚିନ୍ତ ଆମର ଯାହା ଗୋଟେ ରେଜଲ୍ଟ ଆମର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁ ଆମେ ଅପଲୋଡ଼୍ କରିଥିଲେ ଆମେ ନିଶ୍ଚିନ୍ତ ତା'ର ରେଜଲ୍ଟ ମ୍ୟାକ୍ସିମମ୍ 2 ଅଗଷ୍ଟ ଯାଏଁ ଯିବ ମୋତେ ବି ଲାଗୁନି, କିନ୍ତୁ ମ୍ୟାକ୍ସିମମ୍ 2 ଅଗଷ୍ଟ ସୁଦ୍ଧା ଆମେ ତା'ର ରେଜଲ୍ଟ ବା ସେ କନଫର୍ମେସନ୍ ଲେଟର୍ ହଉ, କ୍ୟାନସଲେସନ୍ ଲେଟର୍ ହଉ କି ରିଜେକ୍ସନ୍ ଲେଟର୍ ହଉ, ଯାହା ହେଲେ ଆମେ 2 ଅଗଷ୍ଟ ସୁଦ୍ଧା ଆମେ ପାଇଯିବା। କାରଣ ପିଲାମାନେ ଆମର 7 ଅଗଷ୍ଟ ହେଉଛି ସେକେଣ୍ଡ ଆଲଟମେଣ୍ଟ ଡେ, ସେକେଣ୍ଡ ଡିସପ୍ଲେ ଅଫ୍ ସେକେଣ୍ଡ ଆଲଟମେଣ୍ଟ ରାଉଣ୍ଡ 2। ଏଣୁକରି ରାଉଣ୍ଡ 2 ବା ସେକେଣ୍ଡ ଆଲଟମେଣ୍ଟର ଡେଟ୍ ହେଉଛି ଆମର 5ଟା ବେଳେ ଆସିଯିବ 7 ଅଗଷ୍ଟରେ। ଏଣୁକରି ତୁମେ ଭାବିବ ମୋର ଯେଉଁ ମୁଁ ଅପଲୋଡ଼୍ କଲି ସବୁ କାମ କଲି ମୋତେ କିଛି ମୋର କନଫର୍ମ ହେଲା କି ରିଜେକ୍ଟ ହେଲା, ଏକଥା ନ କରିକି ସେ ସେକେଣ୍ଡ ଆଲଟମେଣ୍ଟ ବାହାର କରିଦେବେ କି? ଏଇଟା ପିଲେ ଅସମ୍ଭବ, ଏଇଟା ମାନୁଆଲ୍ ହେଉନି ଯେ ତୁମ ଫର୍ମ କେଉଁଠି ଗଳି ପଡ଼ିବ କି ହଜିଯିବ, ଏଇଟା କମ୍ପ୍ୟୁଟରାଇଜରେ ହେଉଛି, କମ୍ପ୍ୟୁଟର କରୁଛି। ଅନଲେସ୍ ଆଣ୍ଡ ଅଣ୍ଟିଲ୍ ସବୁ ପିଲାଙ୍କ ପାଖକୁ ଆମର ଇନଫର୍ମେସନ୍ ଯେତେବେଳେ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଖକୁ ଆଇଦର ଦ୍ୟାଟ୍ ମେ ବି କ୍ୟାନସେଲ୍ ଅର୍ କନଫର୍ମ, ଯେତେବେଳେ ଯାଏଁ ସବୁ ପିଲାଙ୍କ ପାଖକୁ ଆମର ଲେଟର୍ ନ ଯାଇଛି ସେତେବେଳେ ଯାଏଁ କଦାପି ସେକେଣ୍ଡ ରାଉଣ୍ଡ କରିବା ସମ୍ଭବ ନୁହେଁ, ପିଲେ ଏରର୍ ଦେଖେଇବ। କାରଣ କମ୍ପ୍ୟୁଟର ତାକୁ କାଉନସିଲିଂରେ ସେ ଯେଉଁ ଆମର ଚଏସ୍ ଫିଲିଂ ଅନୁସାରେ ସିଏ ହିଁ ସିଟ୍ ଆଲର୍ଟ କରିବ, ସେ ସଫ୍ଟୱେର୍ ଆଲର୍ଟ କରିବ। ଏଣୁକରି ପିଲାମାନେ ଅଯଥା ଟେନସନ୍ କିଛି ନିଅନି, ମୁଁ ଆଶା କରିବି ତୁମେ କ୍ୟାନସଲେସନ୍ର ଅର୍ଥ ବୁଝିଥିବ, କ୍ୟାନସଲେସନ୍ ନୁହେଁ ମାନେ ଯେ ତୁମେ କାଉନସିଲିଂ ପ୍ରୋସେସ୍ରୁ ବାହାରିଗଲ। ଆଉ ଯେଉଁମାନେ କନଫର୍ମେସନ୍ ଲେଟର୍ ପାଇଛ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏଣୁକରି ତୁମେ କମେଣ୍ଟରେ ନିଶ୍ଚିନ୍ତ ପିଲେ ଜଣାଇବାକୁ ଭୁଲିବନି କେଉଁମାନେ ଅଲରେଡ଼ି କନଫର୍ମେସନ୍ ଲେଟର୍ ପାଇସାରିଛ, କେଉଁମାନଙ୍କର କ୍ୟାନସଲେସନ୍ ଲେଟର୍ ଆସିଛି, କେଉଁମାନେ ବର୍ତ୍ତମାନ ସୁଦ୍ଧା ବିଲକୁଲ କ୍ୟାନସଲେସନ୍ ଲେଟର୍ କି କନଫର୍ମେସନ୍ ଲେଟର୍ କିଛି ପାଇନ, ତାକୁ କମେଣ୍ଟରେ ଜଣାଇବା ପାଇଁ ମୋର ବିଶେଷ ଅନୁରୋଧ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।